हेलो दोस्तों, गुड मॉर्निंग, वेलकम टू माय नो वीडियो शो। तो चलो गोटे आज नुआ वीडियो नहीं आसली आपण मान लगे। तो सम्बलपुर के मुझे कहीं जो बुली जाइ तो चलो वीडियो देखमा, लेट्स स्टार्ट दिस। फ्रेंड्स वीडियो देखले कि मैं समलपुर कहीं जाइए बुरी जे जनता के आठ लोक महोत्सव आरंभ हो समलपुर आम समलपुर लोक महोत्सव 2023
ଆଉ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମାନେ ବି ରହୁଛି ଆର୍ ବହୁତ ଲୋକ ବି ଜମା ହେଉଛନ୍ ସେଟା ଦେଖିଲେ ଆପଣ ପଲିସିରି ମେଳା ବି ହେଇଛେ ତ ଆପଣମାନେ ବି ଯାଉନ୍ ଆଉ ଲୋକ ମହୋତ୍ସବକୁ ଏନ୍ଜୟ କରୁନ୍ ଆମର ପଶ୍ଚିମ ଓଡ଼ିଶାର ହାଟ ଯେନ୍ ପ୍ରାଣ କେନ୍ଦ୍ର ପାଇ ଆସି ସମ୍ବଲପୁରକେ ସମ୍ବଲପୁରରେ ଲୋକ ମହୋତ୍ସବ ହେଉଛେ ଆର୍ ଆମର କଲଚର ନେଇକରି ବହୁତ କିଛି ମାନେ ପ୍ରୋଗ୍ରାମ ବି ହେଉଛେ ତ ଯାଉନ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆମ ଭିଡ଼ିଓ କେନ୍ତା ଲାଗ୍ଲା ଟିକେ କମେଣ୍ଟ ମାଧ୍ୟମରେ ବତାବେ ଆଉ ଭିଡ଼ିଓ କରିକି ଯଦି ଭଲ ଲାଗିଥିବା ଲାଇକ୍ଟେ ଦେବେ ଆଉ ସେୟାର ବି କରିବେ ଆଉ ସମସ୍ତଙ୍କ ସାଙ୍ଗେ ଯାଉନ୍ ଦେଖୁନ୍ ବି ସେମାନେ ବି ଚ୍ୟାନେଲ୍କେ ମୁଁ ନୂଆ ଆସ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବି ବେଲ୍ ଆକାଉଣ୍ଟ୍କେ ଅଲ୍ ମୋଡ଼୍ରେ ରଖୁନ୍ ଯେନ୍ତା ଭିଡ଼ିଓ ମାନେ ଯେନ୍ତା ବି ମୁଁ ଆଣିକି ଦେମି ଆପଣମାନଙ୍କୁ ମୋତେ ସବୁ ଫ୍ୟାନ୍ ହେଇଯାଉଥିବା ଆର୍ ଭିଡ଼ିଓ ଦେଖିପାରୁଛେ ତ ସେତେବେଳେ ରହିଲି ଜୟ ମା ସମଲେଇ ଜୁହାର।